ओजन कमिବାକୁ ଚାହୁଁଛନ୍ତି କିନ୍ତୁ ସ୍ୱାଦ ସହ କୌଣସି ସମଝୋତା ନୁହେଁ, ତାହେଲେ ଆଜିର ଏହି ହେଲ୍ଦି ବ୍ରେକଫାଷ୍ଟ ରେସିପି ଖାସ୍ ଆପଣମାନଙ୍କ ପାଇଁ। ମାତ୍ର କିଛି ମିନିଟ୍ରେ ବନିଯିବ, ପ୍ରୋଟିନ୍ରେ ଭରପୁର, ପେଟ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରିକି ରହିବ ଏବଂ ୱେଟ୍ ଲସ୍ ଜର୍ଣ୍ଣିକୁ ସହଜ କରିଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁସ୍ୱାଦୁ ସମ୍ପୂର୍ଣ୍ଣ ଚଟପଟିଆ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଏହି ରେସିପିକୁ ବନାଇବା ପାଇଁ ଦେଖନ୍ତୁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ନେଇଯାଇଛି ଏବଂ 1 କପ୍ କଳା ଚନାକୁ ଏଠି 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଥିଲି, ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ରେସର କୁକର ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇ ଆମେ ଏହାକୁ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଦେଖନ୍ତୁ ହୁଇସିଲ୍ ଆସିଯାଇଛି, ଏହାକୁ ଖୋଲିକି ଦେଖିବା। ଏଠି ଦେଖନ୍ତୁ ଚନା ଏବଂ ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି, ପରଫେକ୍ଟଲି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା। ତାପରେ ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ, ଆପଣମାନେ ଚାହିଁଲେ ତେଲକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଜିରା, ତାକୁ ଫୁଟାଇ ନେବା। ତାପରେ ସିଝାଇ ରଖିଥିବା ଚଣା ଏବଂ ଆଳୁକୁ ଏଥିରେ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ଦେଇଦେବା ଏବଂ ଆଉ ଟିକେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ଆଡ଼୍ କରିଦେବା କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, ଟମାଟୋ। ଆପଣମାନେ ଚାହିଁଲେ ଏଥିରେ ଆହୁରି ଅନେକ ଜିନିଷ ଆଡ଼୍ କରିପାରିବେ, ଆଲମଣ୍ଡ, ପନିର, ବିଟ୍ରୁଟ୍, ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ଜିନିଷ ଆଡ଼୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣମାନେ ଏଠି ଦେଖିଲେ କେତେ କମ୍ ସମୟରେ କେତେ ସହଜରେ ରେଡ଼ି ହୋଇଗଲା ଆମର ଏହି ବ୍ରେକଫାଷ୍ଟ। ଆପଣମାନେ ଏହାକୁ ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ଏହି ବର୍ଷା ପାଖରେ ବହୁତ ବଢ଼ିଆ ଚଟପଟିଆ ଟେଷ୍ଟ ଦେବା ସହିତ ହେଲ୍ଦି ମଧ୍ୟ ରହିବ। ତ ଆପଣମାନଙ୍କୁ ଆଜିର ଏହି ବ୍ରେକଫାଷ୍ଟ ରେସିପି କେମିତି ଲାଗିଲା ବା ଏହି କଲା ଚନା ଚାଟ୍ ରେସିପି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲେ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।